ତ ହ୍ୟାଲୋ ଭାଇମାନେ, ନମସ୍କାର। ମୋ ନାଁ ହେଲା ବିଜୟ କୁମାର ସାହୁ ଆଉ ଆପଣ ଦେଖୁଛନ୍ ବହୁତ ପ୍ରେତର କଥା। ତ ଆପଣମାନଙ୍କୁ ମୁଁ କହିବାର୍ ଲାଗି ଯାଉଛେଁ ଯେ ରୁମ୍ ନମ୍ବର 13 ଏଇଟା ଗୋଟେ ବହୁତ ଭୟାନକ ନିଜର ଗୋଟେ କାହାଣୀଟିଏ। ତ ଆପଣମାନେ ଜାଣିଥିବେ ଏ ରୁମ୍ ନମ୍ବର 13 ପ୍ରାୟ ତାର ମାନେ ହୋଟେଲ ମାନକେ ଆମେ ଦେଖବାର୍ ଲାଗି ନି ପାଉଁ, ଇହାଦେ ମିଲୁଛେ ଦେଖବାର୍ ଲାଗି, କିନ୍ତୁ ସେଟା ଗୋଟେ ଅଭିଶାପ ରୁମ୍ ବୋଲିକରି ବା ତାର ନମ୍ବର ବୋଲିକରି ଆମେ କହିଥାଉଁ। ତ ମୁଇଁ ଗୋଟେ ଗପଟେ ଆଜି ଟିକେ ଆପଣଙ୍କୁ କାହାଣୀଟେ କହେମି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ମୋର୍ ସାଙ୍ଗର ବୀର ଆଉ ତାର ଭଉଣୀ ସୀତା ଆଉ ମୋର୍ ଶାଲି ଯେନ୍ଟା ଗୀତା, ତାଙ୍କର ଉପରେ ମୁଇଁ କଥାଟେ କହେମି। ତ ଆମେ ଦିନେ ସାଙ୍ଗ ହେଇକରି ଯାଉଥିନୁ, ଯେତ୍କି ବେଲେ ମୁଇଁ ବୀରକେ ପଚରାଲି। ତ କିଛି ଦିନ ତଲର କଥା ମୋତେ ମୋର୍ ସାଙ୍ଗ ବୀର କହିଥିଲା ଯେ ଭଉଣୀ ତାର ସୀତାର ମୃତ୍ୟୁ କେନ୍ତା କରି ହେଇଥିଲା ଆଉ ତାର ଘଟଣା ଉପରେ ସେ ମୋତେ ଡିଟେଲ୍ସ ହିସାବରେ କହିଥିଲା। ତ ମୁଇଁ ବି ସେତ୍କି ବେଲେ ଡରି ଯାଇଥିନି ଭାଇମାନେ। ତାର୍ପରେ ମୁଁ ପଚାରିଲା ପରେ ସେ କହିଲା ଯେ ତାର ଭଉଣୀର ମୃତ୍ୟୁ କେନ୍ତା କରି ହେଲା। ତ ତିନି ଜଣ ଆମେ ଯାଇଥିନୁ ବୁଲବାର୍ ଲାଗି। ଆମନୁ କିଛି ନି ହେଲେ ବି 50 କିଲୋମିଟର ଦୂରକି ଆମେ ସବେ ଯାଇଥିନୁ। ଭଉଣୀଟା ଆମର୍ ସୀତା ଆଉ ଶାଲିଟା ଆମର୍ ଗୀତା। ତ ଆମେ ବହୁତ ବୁଲବାର୍ ଲାଗି ଯାଇଥିନୁ। ଆଉ ଫେରଲା ବେଲେ ବହୁତ ଆମର୍ ରାତ ହେଇଗଲା। ରାତ ହେଇଗଲା ପରେ ଭାଇ ରାସ୍ତାରେ ଯେତ୍କି ବେଲେ ଆମେ ଆସିଲୁ, ମାନେ ପୁରା ଶୂନଶାନ ହେଇଥିଲା ଆଉ କୌଣସି ଜାଗାରେ ମାନେ ଅଟକିବାର୍ ଲାଗି ଆମକୁ ତାର୍ ମାନେ ଭୟ ଲାଗୁଥିଲା ଦୁଇ ସାଇଡ଼୍କେ ଦେଖିକରି। ତ ଏଇ ଟାଇମ୍ରେ କାଣା ହେଲା, ମୋର୍ ଭଉଣୀ ସୀତାର ତାର୍ ମାନେ ହଠାତ୍ ଦେହଟା ଖରାପ ହେଇଗଲା। ଖରାପ ହେବାର୍ ଲାଗଲା ଯେନ୍ତା ଆମେ ଆମର୍ ଘରକେ ଆମକୁ ଆଉ 30 କିଲୋମିଟର ଦୂର ଥିଲା। ତ କୌଣସି ଜାଗାରେ ଆମେ ନି ଅଟକି କରି କିଛି ଦୂର ଗଲା ବେଲକେ ଗୋଟେ ହୋଟେଲଟେ ଆମେ ଦେଖିଲୁ, ଯେନ୍ ହୋଟେଲ କି ବହୁତ ଭୟାନକ ଦିଶୁଥାଏ। ଆଉ ସେ ଜାଗାରେ ଆମେ ଟିକେ ରେଷ୍ଟ ନେବାର୍ ଲାଗି କହିଲୁ। ତ ଆମେ ଯେତେବେଲେ କାଉଣ୍ଟର୍କେ ଯାଇକରି ହୋଟେଲର ମାଲିକକେ ପଚରାଲୁ ଯେ କାଉଣ୍ଟରଟା ମାନେ ରୁମ୍ଟା ଖାଲି ଅଛି କାଁ ବୋଲିକରି, ତ ସେ ଟାଇମ୍ରେ ସେ ମନା କରିଦେଇଥିଲା, ସବୁ ରୁମ୍ଟା ମାନେ ପରିପୂର୍ଣ୍ଣ ହେଇଯାଇଛି ଆଉ ଆମର ଇହାଦେ ଖାଲି ନାଇନ ବୋଲିକରି ଯେତ୍କି ବେଲେ କହିଥିଲା, ସେତ୍କି ବେଲେ ମ୍ୟାନେଜର୍ଟା ହଠାତ୍ ଆସିକରି ସେ କହିଲା ଯେ ରୁମ୍ ନମ୍ବର 13ଟା ଖାଲି ଅଛି, ତ ଆପଣ ସେ ଜାଗାରେ ରହିପାରବେ ବୋଲିକରି ସେ କହିଲା। ଯେହେତୁ ଆପଣମାନେ ଜାଣିଥିବେ ଯେ ରୁମ୍ ନମ୍ବର 13କେ ଅଶୁଭ ବୋଲି କହିଥିଉଁ, ତ କୌଣସି ହୋଟେଲରେ ରୁମ୍ ନମ୍ବର 13 ନେଇଥାଏ, ଆଉ ଏବେ ମାନେ ତ ହେଇଯାଉଛି। ଏ ହୋଟେଲ ବହୁତ ପୁରୁଣାଟା। ଯେନ୍ତା ଆମେ ତିନି ଜଣ ହୋଟେଲକୁ ତାର୍ ମାନେ ସମଲୁ, ସେଥିରେ ଆମକୁ ଭୂତ ପ୍ରେତର ଆଭାସ ହେଲା, ଯେନ୍ଟାକି ଆମକୁ ହଠାତ୍ ଟିକେ ଜଣା ଲାଗଲା ଯେ ଆମକୁ ଏ ହୋଟେଲକେ ତାର୍ ମାନେ ପୁରୁଣା ହେଇଥିଲେ ବି ଆମକୁ ଜଣେ ଦେଖୁଛେ ବାଗିର୍ ଲାଗ୍ଲା। ତାର୍ ମାନେ ଆମେ ଭାବୁଥିନୁ ଯେ ଇ କମରାରେ ଯେନ୍ 13 ନମ୍ବର କମରାରେ ନୂଆ ହେଇଥିଲେ ବି ମାନେ ବହୁତ ପୁରୁଣା ଭଳିଆ ସେ ରୁମ୍ଟା ଲାଗୁଥିଲା ଆଉ ଆମକୁ ଦେଖିକରି ବହୁତ ଡର ବି ଲାଗୁଥାଏ। ତାର୍ପରେ ବୀର ଆଉ ଭଉଣୀ କାଉଣ୍ଟର ପେନ୍ କ୍ଲିନର୍ ନେବାକୁ ତାର୍ ମାନେ ମୁଇଁ ଗଲି, ମାନେ ବୀରଟା ଯିଏ ମୋର୍ ସାଙ୍ଗଟା ସେ ତାର୍ ମାନେ ପେନ୍ କ୍ଲିନର୍ ନେବାର୍ ଲାଗି ଯେତ୍କି ବେଲେ ଗଲା, ଟ୍ୟାବଲେଟ୍ ଆନିକି ଆସିଲା ବେଲକେ ତାର୍ ଭଉଣୀ ବେଲକନିରେ ସେ ଜଣେ ଏକର୍ ସାଙ୍ଗେ କଥା ହଉଛେ। ତ ବୀର ଭାବଲା ଯେ ସେ ଭାବଲା ତାର୍ ସୀତା ଯେନ୍ଟା ତାର୍ ଶାଲିଟା ତାପରେ ଦୁଇ ଜଣ ମିଶନ୍ ବହୁତ ଭଲ୍ ସାଙ୍ଗ, ତ ସେଥିର୍ଲାଗି ସେ ସୀତା ସାଙ୍ଗେ କଥା ହଉଛେ ବୋଲିକରି ସେ ତାର୍ ମାନେ ସେ କଥାକେ ସେ ଧ୍ୟାନ ନି ଦେଇ। ଆଉ ଯେତ୍କି ବେଲେ ସେ ବାଥରୁମ୍ରୁ ସୀତାଟା ବାହାରିଲା, ତ ସେ ଦେଖିଲା ଯେ ଗୀତାଟା ବାଥରୁମ୍ରେ ଅଛେ ଆଉ ସୀତା ଏକଲା କଥା ହଉଛେ। ତ ଇ ଟାଇମ୍ରେ ଯେତ୍କି ବେଲେ ଗୀତାଟା ବାଥରୁମ୍ରୁ ବାହାରି ଆସିଲା, ତ ବୀରଟା ଚମକି ପଡ଼ଲା, ଆରେ ଇ ତ ବାଥରୁମ୍ରେ ଅଛେ ବୋଲେ ସୀତା କାହାର ସାଙ୍ଗେ କଥା ହଉଛେ ବୋଲି ସେ ପଚରାଲା। ସୀତାକେ ଯେତ୍କି ବେଲେ ପଚରାଲା, ସେ ମୁଡ଼୍କେ ହଲେଇ ଦେଲା ଆଉ ସେ ବୀର ନିଜେ ନିଜେ ଆଶ୍ଚର୍ଯ୍ୟ ହେଇଗଲା ଯେ ସେ ମନେ ମନେ କାହାର ସାଙ୍ଗେ କଥା ହଉଥିଲା ବୋଲିକରି ସେ କହେଲା। ତାର୍ପରେ ସୀତାକୁ ଟ୍ୟାବଲେଟ୍ ଦେଇକରି ସେ ଶୋଇଦେଲା। ତାର୍ପରେ ତିନି ଜଣ ସେ ଜାଗାରେ ଶୁଇ ପଡ଼ଲେ। ଯେନ୍ତା ସକାଳ ପେଲା କ୍ଲିନର୍ଟା ଆସ୍ବା ସାଫ୍ କର୍ବାର୍ ଲାଗି, ତ ସେତ୍କି ବେଲେ ସେ କବାଟ ଯେତ୍କି ବେଲେ ଖୋଲିଲା, ସେ ଦେଖିଲା ଯେ ରୁମ୍ରେ ପୁରା ରକ୍ତ ପୁରା ଲାଲ ହେଇଯାଇଛେ। ଆଉ କ୍ଲିନର୍ ଯେନ୍ ଆସିଥିଲା, ସେ ଜୋରରେ ଚିତ୍କାର କରିକିରି କହେଲା। ତ ଇ ଟାଇମ୍ରେ ବୀରର ନିଦ ଖୋଲିଗଲା ଆଉ ସୀତା ମରିକରି ପଡ଼ିଛେ ଆଉ ଗୀତା ବେହୋସ ହେଇଯାଇଛି। ଇ ଟାଇମ୍ରେ ସେ ମ୍ୟାନେଜର୍କୁ ଡାକିକିରି କହେଲା ଆଉ ଆମ୍ବୁଲାନ୍ସଟା ସେମାନେ ଆନିକରି ତାହାଙ୍କୁ ଦୁଇ ଜଣକୁ ସେ ସିଫ୍ଟ କଲେ। ଆଉ ଯେତ୍କି ବେଲେ ମେଡ଼ିକାଲରେ ତାହାଙ୍କୁ ଆଡ଼ମିଟ୍ କଲେ, ସେ ଟାଇମ୍ରେ ଧୀରେ ଧୀରେ କରି ଗୀତା ବେହୋସ ହେଇଥିଲା ଯେତ୍କି ବେଲେ, ସେତ୍କି ବେଲେ ସେ ତାର ହୋସ୍ଟା ଆସିଲା। ଆଉ ତାର୍ ପରେ ସେ ତାର ଭଉଣୀର ସୀତାର ଆତ୍ମାକେ ସେ ବୀରଟା ଦେଖିପାରିଲା ଯେ ଗୀତାର ଦେହରେ ତାର ମାନେ ସୀତାର ଆତ୍ମାଟା ଥିଲା। ଆଉ ସେ କହୁଥାଏ ଯେ ତୁଇ ମାରିଛୁ ମତେ, ତୁଇ ମାରିଛୁ ବୋଲିକରି ସେ କହୁଥାଏ। ଆଉ ସେ ତାର୍ପରେ ଅଦୃଶ୍ୟ ହେଇଗଲା। ତାର୍ପରେ ବୀର ସବୁ ଘଟଣା ଗୀତାକୁ ପଚାରିଲା। ଆଉ ଗୀତା କହିଲା, ରାତିରେ ମୁଇଁ ପାଏନ୍ ପିଇବାର୍ ଲାଗି ମାନେ ଯାଇଥିନି ଆଉ ସେତ୍କି ଟାଇମ୍ରେ ସୀତା ବାଲକୋନିରେ ବସିଥାଏ ଆଉ ସେ କାହାର୍ ସାଙ୍ଗେ ଗୋଟେ କଥା ହଉଥାଏ। ଆଉ ମୁଇଁ ପଚାରିଲା ବେଲ୍କେ ସେ କହେଲା ସେ କାହା ସହିତ କଥା ହଉନି। ତାର୍ପରେ ସେ ମତେ ଜୋର୍ରେ ଧକ୍କା ଦେଲା ଓ ମୁଁ ବେହୋସ ହେଇକରି ପଡ଼ିଗଲି। ତ ତାର୍ପରେ କିଛି ମୋର୍ ମନେ ନାଇଁନ ବୋଲିକରି ସେ କହେଲା। ତାର୍ପରେ ବୀର ଆର ଦିନ ଯାଏ ହୋଟେଲରେ ପଚାରିବା ବେଲେ ସେ ମ୍ୟାନେଜର୍ କହେଲା ଯେ ମୃତ୍ୟୁ ତାଙ୍କର ହେଇଯାଇଛେ। ତାର୍ପରେ ସେ ଦୁଇ ଜଣ ମାନେ ଭୟଭୀତ ହେଇଗଲେ ଯେ ସେ 13 ନମ୍ବର କ୍ୱାର୍ଟରରେ ଆଉ ଦୁଇ ଜଣଙ୍କର ବି ଆଗରୁ ମୃତ୍ୟୁ ମାନେ ହେଇସାରିଛେ। ଏନ୍ତା ଯେତିକି ବେଲେ କହେଲା, ସେ ଭୟରେ ପୁରା ହଲିଗଲା। ଆଉ ସେ ତାର୍ପରେ ସେ ଜାଗାରୁ ସେମାନେ ହସ୍ପିଟାଲରୁ ପଲେଇ ଆସିଲେ ଘର୍କେ। ତ ବୀରଟା ଇ ଘଟଣା କହେଲା ଯେତ୍କି ବେଲେ ମୋର୍ ପୁରା ଦେହର ଟାଙ୍ଗୁରି ହେଇଗଲା ଭାଇମାନେ। ତ ଆପଣଙ୍କୁ ଏଇଟା ଭୂତ ପ୍ରେତ୍ର କଥାଟା ଆପଣଙ୍କୁ କେନ୍ତା ଲାଗ୍ଲା, ଆପଣ ଅତି ମାତ୍ରାରେ ପୁରା ସେୟାର କରବାର୍ ଲାଗି ଚେଷ୍ଟା କରିବେ। ଆଉ ସବସ୍କ୍ରାଇବ୍ ଯଦି ନାଇଁ କରବାର୍ ତେଲ, ତ ସବସ୍କ୍ରାଇବ୍ ବି କରିଦେବେ। ତ thank you. ଏନ୍ତା ଏନ୍ତା ଇଣ୍ଟରେଷ୍ଟ ଭିଡ଼ିଓ ମାନେ ମୁଇଁ ଆଉ ବହୁତ ଆଗ୍କେ ମୁଇଁ ବନାମି। ତ ବହୁତ ବହୁତ ଧନ୍ୟବାଦ। ଆପଣ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ଆପଣଙ୍କୁ ସେୟାର କରୁନ୍, ଏତ୍କି ମୋର୍ ରିକ୍ୱେଷ୍ଟ। Thank you.